ବର୍ଷିଲେ ଦୀପାଳି। ପଶ୍ଚିମ ଓଡ଼ିଶାର ପାଞ୍ଚ ଜଣ ବିଜେପି ସାଂସଦ ଅଛନ୍ତି, କିନ୍ତୁ କଟକ ସମ୍ବଲପୁର ଜାତୀୟ ରାଜପଥ କାମ 9 ବର୍ଷ ହେବ ସରୁଣି। ବିଜେପି ବିଧାୟକମାନେ ମଧ୍ୟ ଚୁପ୍ ହୋଇ ବସିଛନ୍ତି। ଏହା ହେଉଛି ସେମାନଙ୍କ ନିଜ ଅଞ୍ଚଳ ପ୍ରତି ବିକାଶର ପ୍ରତିବଦ୍ଧତା। ସୋସିଆଲ ମିଡିଆ ଏକ୍ସରେ ଦୀପାଳି ରଖିଛନ୍ତି ଏଭଳି ପ୍ରତିକ୍ରିୟା। ବିଧାୟିକା ଦୀପାଳି ଦାସ ବାପା ସ୍ୱର୍ଗତ ନବ ଦାସଙ୍କ ଝିଅ। ବାପାଙ୍କ ଭଳି ସେ ମଧ୍ୟ ଫାୟାର ବ୍ରାଣ୍ଡ ନେତ୍ରୀ। ନବ ଦାସ ଯେଉଁ ଦଳରେ ଥାନ୍ତୁ ନା କାହିଁକି, ତାଙ୍କ କଥା ଯେମିତି ସିଧା ସିଧା ଥିଲା, ଦୀପାଳି ମଧ୍ୟ ଠିକ୍ ସେହିଭଳି ଜଣେ ନେତ୍ରୀ ବୋଲି ଏବେଠାରୁ ଜଣାପଡ଼ିଗଲାଣି। ସୋସିଆଲ ମିଡିଆରେ ସେ ବିରୋଧୀ ଦଳ ସାଂସଦମାନଙ୍କୁ ଏମିତି ପ୍ରଶ୍ନ କରିଛନ୍ତି ଯାହା ରାଜନୈତିକ ମହଲରେ ବେଶ ଆଲୋଚନା ହେଉଛି। କେବଳ ପ୍ରଶ୍ନ କରିନାହାନ୍ତି, ବ୍ୟଙ୍ଗାତ୍ମକ ଢଙ୍ଗରେ ବିରୋଧୀଙ୍କୁ ଟିପ୍ପଣୀ ମଧ୍ୟ ଦେଇଛନ୍ତି ଦୀପାଳି। ନିଜ ସୋସିଆଲ ମିଡିଆ ଆକାଉଣ୍ଟ ଏକ୍ସରେ ଏଭଳି ପୋଷ୍ଟ କରିବା ପରେ ଜୋରଦାରରେ ଭାଇରାଲ ହେବାରେ ଲାଗିଛି ତାଙ୍କର ଏହି ଲେଖା। ଆସନ୍ତୁ ଦେଖିବା ସୋସିଆଲ ମିଡିଆ ଆକାଉଣ୍ଟରେ କଣ ଲେଖିଛନ୍ତି ଦୀପାଳି। ଦୀପାଳି ଦର୍ଶାଇବାକୁ ଚାହିଁଛନ୍ତି ପଶ୍ଚିମ ଓଡ଼ିଶାରୁ ବସନ୍ତ ପଣ୍ଡା, ସଙ୍ଗୀତା ସିଂହଦେଓ, ସୁରେଶ ପୂଜାରୀ, ଜୁଏଲ ଓରାମ, ନିତେଶ ଗଙ୍ଗଦେବଙ୍କ ଭଳି ପାଞ୍ଚ ଜଣ ବିଜେପି ସାଂସଦ ଅଛନ୍ତି। କିନ୍ତୁ ଦୁର୍ଭାଗ୍ୟର ବିଷୟ ହେଉଛି 9 ବର୍ଷ ପରେ ମଧ୍ୟ କଟକ ସମ୍ବଲପୁର NH-55 ରାସ୍ତା କାମ ଶେଷ ହୋଇପାରିଲା ନାହିଁ। ପଶ୍ଚିମ ଓଡ଼ିଶାରୁ ପ୍ରତିନିଧିତ୍ୱ କରୁଥିବା ଏହି ପାଞ୍ଚ ସାଂସଦମାନେ କରୁଛନ୍ତି କ'ଣ, ଜଣେ ହେଲେ ବି କେହି ଲୋକସଭାରେ ଉଠାଇ ନାହାନ୍ତି ସ୍ୱର। ରାଜ୍ୟରେ 23 ଜଣ ବିଜେପି ବିଧାୟକମାନେ ମଧ୍ୟ ଏ ବାବଦରେ ଚୁପ୍। କାହିଁକି ସାଂସଦ ଓ ବିଧାୟକମାନଙ୍କ ମୁହଁରେ ପଡ଼ିଛି ତାଲା? ଡରୁଛନ୍ତି କି କେନ୍ଦ୍ରୀୟ ନେତୃତ୍ୱକୁ? କଟକ ସମ୍ବଲପୁର ଜାତୀୟ ରାଜପଥରେ ଦୈନିକ ହଜାର ହଜାର ଗାଡ଼ି ମୋଟର ଯିବା ଆସିବା କରିଥାଏ। ପଶ୍ଚିମ ଓଡ଼ିଶା ସହିତ ଉପକୂଳ ଓଡ଼ିଶାର ସଂଯୋଗୀକରଣର ମାଧ୍ୟମ ଏହି ଜାତୀୟ ରାଜପଥ। କିନ୍ତୁ ରାସ୍ତା ନିର୍ମାଣରେ ବିଳମ୍ବ ହେଉଥିବା କାରଣରୁ ପ୍ରତ୍ୟେକ ଦିନ ଏହି ରାସ୍ତାରେ ଦୁର୍ଘଟଣା ଘଟିବା ସହିତ ଗମନାଗମନରେ ମଧ୍ୟ ସମସ୍ୟା ଉପୁଜୁଛି। କଟକ ସମ୍ବଲପୁର ନ୍ୟାସନାଲ ହାଇୱେ ଗୋଟିଏ ଏମିତି ରାଜପଥ ଯୋଉଟା ଉପରେ ପଶ୍ଚିମ ଓଡ଼ିଶାର ସମସ୍ତ ଲୋକ, କେବଳ ପଶ୍ଚିମ ଓଡ଼ିଶା ନାହିଁ, ଓଡ଼ିଶାର ସମସ୍ତ ଲୋକ, ଉପକୂଳ ଅଞ୍ଚଳର ଲୋକ ସମସ୍ତେ ନିର୍ଭର କରନ୍ତି। ଏହି ରାଜପଥ ଏତେ ଇମ୍ପୋର୍ଟାଣ୍ଟ ଆମ ଦୈନିକ ଜୀବନରେ, ଯେ ମା ମାନେ ଏଠାରେ ନିର୍ଭର କରୁଛନ୍ତି, ଆମ୍ବୁଲାନ୍ସ ଆସୁଛି, ଛାତ୍ରଛାତ୍ରୀ ଗଣ ଆସୁଛନ୍ତି, ଅନ୍ୟାନ୍ୟ ପ୍ରକାର ବସ୍ ଆସୁଛି। ଏଟା ଗୋଟେ ଏମିତି ରାଜପଥ ଯୋଉଟାକି ସମସ୍ତଙ୍କ ପାଇଁ ବହୁତ ଜରୁରୀ, କିନ୍ତୁ ଗୋଟେ ଏଟା ଆମର ଦୁର୍ଭାଗ୍ୟର କଥା ଯେ ଆଜି ପର୍ଯ୍ୟନ୍ତ ତାର କାମ କମ୍ପ୍ଲିଟ୍ ହେଇନି। ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ କ୍ୱେଶ୍ଚିନ୍ ପଚାରିବାକୁ ଚାହିଁଛି କେନ୍ଦ୍ର ସରକାରକୁ, ଯେ ଆଜି ପର୍ଯ୍ୟନ୍ତ ଏହି କାମ କମ୍ପ୍ଲିଟ୍ କାହିଁକି ହେଇନି। ଆମର ସାଂସଦମାନେ ସାଂସଦରେ ଅନ୍ୟାନ୍ୟ ଟାଇମ୍ରେ ତାକୁ ଆମର ଦାବି ଜଣାଇଛନ୍ତି, ତା ଉପରେ କ୍ୱେଶ୍ଚିନ୍ ପଚାରିଛନ୍ତି, କିନ୍ତୁ ତାପରେ ବି କାମ ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି। ସେମାନେ କହୁଛନ୍ତି ଯେ କେନ୍ଦ୍ର ସରକାର କୋଉଆଡ଼େ ଅବହେଳା କଲା। ମୁଁ ତାଙ୍କୁ ପ୍ରଶ୍ନ ପଚାରିବାକୁ ଚାହୁଁଛି, ଯୋଉ 400ଟା ଦୁର୍ଘଟଣା ହେଉଛି, ଯୋଉ ଗତ ଦିନରେ 200ଟା ଲୋକ ଆହୁରି ଦୁର୍ଘଟଣାର ଉପଲକ୍ଷ ହେଉଛନ୍ତି, 400ଟା ଲୋକ ମରିସାରିଲେଣି, ତାଙ୍କର ଦାୟୀ କିଏ? ମୁଁ ତାଙ୍କୁ ପଚାରିବାକୁ ଚାହିଁଛି ଯେ ଆଜି ପର୍ଯ୍ୟନ୍ତ ଆମର ଓଡ଼ିଶାର ଏତେ ଇମ୍ପୋର୍ଟାଣ୍ଟ ରାଜପଥ କାହିଁକି କମ୍ପ୍ଲିଟ୍ ହେଇନାହିଁ। ଏବେ ଦେଖିବାକୁ ବାକି ରହିଲା କେବେ ଶେଷ ହେଉଛି ଏହି ଜାତୀୟ ରାଜପଥ ନିର୍ମାଣ କାମ। ଭୁବନେଶ୍ୱରରୁ ତାପସ ଦାସଙ୍କ ରିପୋର୍ଟ।